ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ ସୁନ୍ଦରଗଡ଼ ହେମଗିରି ସେକ୍ସନର ଗ୍ରାମ୍ୟ ଉନ୍ନୟନ ଡିଭିଜନର ସହକାରୀ ଯନ୍ତ୍ରୀ ସଞ୍ଜୟ ବେହେରାଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସଞ୍ଜୟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଭଦ୍ରକ ଆଚାର୍ଯ୍ୟନଗରସ୍ଥିତ ବାସଭବନରେ ରେଡ୍ କରୁଛି ରାଉରକେଲାର ଭିଜିଲାନ୍ସ ଟିମ୍। ଡିଏସ୍ପି ବୀରେନ୍ଦ୍ର କୁମାର ନାୟକଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଉଛି। ସଞ୍ଜୟ ବେହେରାଙ୍କ ଭଦ୍ରକସ୍ଥିତ ବାସଭବନ, ବନ୍ତସ୍ଥିତ ପୈତୃକ ଘର ଏବଂ ସିନ୍ଦୋଳେ ଥିବା ଶ୍ୱଶୁର ଘରେ ମଧ୍ୟ ଚଢ଼ାଉ କରାଯାଉଛି। ସୁନ୍ଦରଗଡ଼ ଏବଂ ଭଦ୍ରକର ସାତଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି। ଅଧିକ ଅପଡେଟ୍ ପାଇଁ ଦୀପ୍ତି ରଞ୍ଜନ ସାହୁ ରହିଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ। ଦୀପ୍ତି, ବର୍ତ୍ତମାନ କେତେ ଟଙ୍କାର ଯଦି ଦେଖିବା ଆୟୁର୍ଭୂତ ସମ୍ପତ୍ତି ଠୁଳ ହେଲାଣି, କିଛି ସୂଚନା ମିଳୁଛି କି, ଏବଂ କେଉଁ କେଉଁ ଅଭିଯୋଗ ସବୁ ରହିଛି? ନିଶ୍ଚିତ ଭାବରେ ଦେଖନ୍ତୁ କମଳାକାନ୍ତ, ସକାଳୁ ଯଦି ଦେଖିବାକୁ ଯିବା ଆମେ ଯିଏ ଅଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ଯୋଉ ହେମଗିରି ସେକ୍ସନର ଯୋଉ ଯନ୍ତ୍ରୀ ଅଛନ୍ତି ଯୋଉ ସଞ୍ଜୟ ବେହେରା, ତାଙ୍କରି ଘରେ ରେଡ୍ ଚାଲିଛି। ଏବଂ ଯୋଉ ତାଙ୍କର ଯୋଉ ବାସଭବନ ରହିଛି ଭଦ୍ରକର ଆଚାର୍ଯ୍ୟ ନଗର ସ୍ଥିତ, ସେଠାରେ ରାଉରକେଲାର ଯୋଉ ଡିଏସ୍ପି ଅଛନ୍ତି ଭିଜିଲାନ୍ସ ଡିଏସ୍ପି ବୀରେନ୍ଦ୍ର କୁମାର ନାୟକଙ୍କ ନେତୃତ୍ୱରେ ଟିମ୍ ଆସିଛନ୍ତି ଏବଂ ଚଢ଼ଉ କରୁଛନ୍ତି। ତିନୋଟି ଟିମ୍ ଆସିଛି ଭଦ୍ରକ ଜିଲ୍ଲାରେ, ତାଙ୍କର ଯୋଉ ଶ୍ୱଶୁର ଘର ରହିଛି ତିହିଡ଼ି ବ୍ଲକର ଯୋଉ ସିନ୍ଦୋଳ ଅଞ୍ଚଳରେ ତାଙ୍କର ଯୋଉ ଅଛି ଶ୍ୱଶୁର ଘର, ସେଠାରେ ବି ମଧ୍ୟ ଗୋଟେ ଟିମ୍ ଚଢ଼ଉ କରୁଛନ୍ତି। ଏବଂ ଯଦି ଦେଖିବେ ପୁରା ତିନୋଟି ଟିମ୍ରେ ଗୋଟାଏ ଟିମ୍ରେ ସାତ ସାତ ଜଣ ଅଛନ୍ତି। ଯୋଉ ବୀରେନ୍ଦ୍ର କୁମାର ନାୟକ ଯୋଉ ଡିଏସ୍ପିଙ୍କ ନେତୃତ୍ୱରେ 21 ଜଣ ଟୋଟାଲ ଅଧିକାରୀ ଆସିଛନ୍ତି ଯୋଉ ଭିଜିଲାନ୍ସ ଅଧିକାରୀ, ଏବଂ ତିନୋଟି ଜାଗାରେ ରେଡ୍ ଚାଲିଛି। ଏବଂ ଯୋଉ ତାଙ୍କର ଯୋଉ ଆୟୁର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଭିନ୍ନ କାଗଜପତ୍ର ଯାଞ୍ଚ କରାଯାଉଛି, ତାଙ୍କର କିପରି ଭାବରେ ତାଙ୍କର ଯୋଉ ବ୍ୟାଙ୍କ ଖାତା ରହିଛି ତାହାରି ମଧ୍ୟ ଯାଞ୍ଚ କରାଯାଉଛି, କେତେ LIC ବଣ୍ଡ ରହିଛି ତାହାକୁ ମଧ୍ୟ ଯାଞ୍ଚ କରୁଛି। କୋଉଠି ନା କୋଉଠି ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଦେଇନାହାନ୍ତି ଡିଏସ୍ପି, ଯାହା ଖାଲି ପ୍ରତିକ୍ରିୟା ଦେଇନାହାନ୍ତି ଡିଏସ୍ପି, ସୂଚନା ଖାଲି ଦେଇଛନ୍ତି। ଯେହେତୁ ବର୍ତ୍ତମାନ ଆକଳନ କରାଯାଇ ନାହିଁ, ଆକଳନ ପରେ ହିଁ ସୂଚନା ସଠିକ୍ ସୂଚନା ମିଳିବ କେତେ ଆୟୁର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଯନ୍ତ୍ରୀ ବେହେରା, ତ ତାକୁ ନେଇକି କୋଉଠି ନା କୋଉଠି ପରବର୍ତ୍ତୀ ସମୟରେ ସୂଚନା ଦେଲା ପରେ ହିଁ ଜଣାପଡ଼ିବ, ସଠିକ୍ ସୂଚନା ଆସିବ। କମଳାକାନ୍ତ ବହୁତ ବହୁତ ଧନ୍ୟବାଦ। ଦୀପ୍ତି ରଞ୍ଜନ ସାହୁ ରହିଥିଲେ ଆମ ଭଦ୍ରକ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ।